ଖତ ପାଇଁ ଖ୍ୟାତି ପାଇବ ପିପିଲି। ନଡ଼ିଆକତା ଗୁଣ୍ଡରେ ଏଠାରୁ ତିଆରି ଜୈବିକ ଖତ ଭରିବ ଜଳଯାତ୍ରା, ଜାହାଜରୁ ଯିବ ୟୁଏଇ। ଦିନେ ଏହା କତା ଶିଳ୍ପର ଆବର୍ଜନା ଥିଲା, କାରଖାନା ମାଲିକଙ୍କ ପାଇଁ ସବୁଠୁ ବଡ଼ ମୁଣ୍ଡବ୍ୟଥା ଥିଲା। ତାକୁ ହଟାଇବା ପାଇଁ ଖର୍ଚ୍ଚ ହେଉଥିଲା ଟଙ୍କା, ହେଲେ ଏବେ ପିପିଲିର ଜଣେ ଯୁବ ଉଦ୍ୟୋଗୀ ଏହାକୁ ଦେଉଛନ୍ତି ନୂଆ ରୂପ। ଏଥିରେ ନିମ୍ବ ସାର ଓ ଅନ୍ୟାନ୍ୟ ପ୍ରାକୃତିକ ଉପଚାର କରି ଏହାକୁ କମ୍ପୋଷ୍ଟେଡ୍ କୋକୋ ପିଟ୍‌ରେ ପରିଣତ କରୁଛନ୍ତି, ଆଉ ସେହି କମ୍ପୋଷ୍ଟେଡ୍ ପିଟ୍ ଏବେ ଦେଶ ବିଦେଶର ଚାଷୀମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇଛି। ଇନ୍ଡୋର୍ ଆଉଟ୍ଡୋର୍ର ସମସ୍ତ ପ୍ରକାର ବୃକ୍ଷଲତା ଫସଲ ପାଇଁ ଏ ଖତ ପ୍ରଭାବୀ ସାବ୍ୟସ୍ତ ହୋଇଛି। ଏଠି ଅଗ୍ରୱାଲ ପର ଇଣ୍ଡଷ୍ଟ୍ରି ନାଁରେ ଗୋଟେ ଖତ ଫ୍ୟାକ୍ଟ୍ରି କରିଥିଲି, କରିଛି, ବର୍ତ୍ତମାନ ଚାଲୁଅଛି ମୋର ଫ୍ୟାକ୍ଟ୍ରି। ମୁଁ ଏଠି ନର୍ମାଲି କୟର ପ୍ରଡ଼କ୍ଟ ତିଆରି କରୁଛି, କୟର ମାନେ ନଡ଼ିଆ ଖତର ବିଭିନ୍ନ ଭାଲ୍ୟୁ ଆଡ଼ିସନ୍ ପ୍ରଡ଼କ୍ଟ ଆମେ ତିଆରି କରୁଛୁ। ସେଥିରୁ ରସି ପାମ୍ପୋଜ ସିଏ ଗୋଟେ ସେକ୍ଟରରେ ଯାଉଛି, କୋକୋ ପିତେ ଏଗ୍ରିକଲଚର ୟୁଜ୍ ହେଇପାରିବ, ଯେହେତୁ ଏଇଟା ନ୍ୟାଚୁରାଲି କୟରରୁ ଏକ୍ସଟ୍ରାକ୍ସନ୍ ହେଲା, ପ୍ଲସ୍ ଏଇଟା ଆମେ କମ୍ପୋଷ୍ଟିଂ କରୁଛୁ। ଆମେ ଏହାକୁ କମ୍ପୋଷ୍ଟିଂ କରି ଜୈବିକ ସାର କରିକି ଏହାକୁ ବିକ୍ରି କରୁଛୁ। ଆମେ ଭଲ ଜିନିଷ ସୋର୍ସ ୟୁଜ୍ କରୁଛୁ, ଯାହାଫଳରେ ଏହାକୁ ମଧ୍ୟ ବହୁଳ ଭାବରେ ନର୍ସରୀରେ ବ୍ୟବହାର କଲେଣି। ଦେଖନ୍ତୁ ଫାଷ୍ଟ କଥା କହିବି ଏଥିରେ, ଯେ ଲୋକ ଚାଷୀ ନର୍ମାଲି କ'ଣ କରନ୍ତି, ଯେଉଁ ଚାରା କରନ୍ତି ଆଗରୁ ଯେମିତି ମାନିନିଅନ୍ତୁ କୋବି ଚାରା କରୁଛନ୍ତି କି ତରଭୁଜ ଚାରା କରୁଛନ୍ତି କି ଟମାଟୋ ଚାରା କରୁଛନ୍ତି, ସେମାନେ ସବୁ ମାଟିରେ କରନ୍ତି, ମାଟିରୁ ଗଛ ଉପାଡ଼ିକି ନେଇକି ପୁଣି ବିଲରେ ପକାନ୍ତି। ନର୍ମାଲି ଏଇଟାକୁ ପ୍ରୋ ଟ୍ରେରେ ଯେଉଁଟା କରାହେଉଛି, ଏଥିରେ ଚାଷୀଙ୍କର ମଞ୍ଜି କିଛି ନଷ୍ଟ ହେବାର ହେଉନି। ନର୍ସରୀରେ ବି ଯେଉଁ ଲୋକ କମର୍ସିଆଲ ନର୍ସରୀ କରିକି ଚାଷୀଙ୍କୁ ସପ୍ଲାଇ ଦେଉଛନ୍ତି, ସେଥିରେ ମଧ୍ୟ ବି ବେଶୀ ବେନିଫିଟ୍ ହେଉଛି, କୋକୋପିଟ୍ର ଆଡ଼ଭାଣ୍ଟେଜେସ୍ ନେଉଛନ୍ତି। 17 ବର୍ଷ ଧରି କତା ଶିଳ୍ପ ସହ ଯୋଡ଼ି ହୋଇ ଅଛନ୍ତି ସୋନୁ। ବିଜେବି କଲେଜରୁ ଜୈବ ପ୍ରଯୁକ୍ତି ବିଜ୍ଞାନରେ ସ୍ନାତକ ପରେ ସେ ନଡ଼ିଆ କତା ଶିଳ୍ପରେ ପାଦ ଥାପିଥିଲେ। ସାମୁଦ୍ରିକ ବାତ୍ୟା ଫୋନିରେ ଉଦ୍ୟୋଗ କ୍ଷତିଗ୍ରସ୍ତ ହେବା ପରେ ଜମା ହୋଇ ରହିଥିବା କତାଗୁଣ୍ଡରୁ ଖତ ପ୍ରସ୍ତୁତି ୟୁନିଟ୍ଟିଏ ପାଇଁ ପରିକଳ୍ପନା କରିଥିଲେ ଏ ଉଦ୍ୟୋଗୀ। ବ୍ୟାଙ୍କରୁ ମିଳିଯାଇଥିଲା 5 ଲକ୍ଷ ଟଙ୍କାର ଋଣ ପରେ ପରେ ପିପିଲିରୁ ଏ ଖତ ଉତ୍ପାଦନ ବର୍ଷେ ହେଲା ସେ ଆରମ୍ଭ କରିଛନ୍ତି। ନିୟୋଜିତ ହୋଇଛନ୍ତି କର୍ମଚାରୀ, ଜମା ହୋଇ ରହିଥିବା କତାଗୁଣ୍ଡ ସବୁ ବୁହା ହୋଇ ମେସିନ୍‌କୁ ଆସୁଛି। ନିମ୍ବପତ୍ର ସହ ଅନ୍ୟାନ୍ୟ ପ୍ରାକୃତିକ ଦ୍ରବ୍ୟର ମିଶ୍ରଣ ହେଉଛି, ବର୍ଜ୍ୟକୁ ଏମିତି ବଦଳାଇ ଦିଆଯାଉଛି ଉତ୍କୃଷ୍ଟ ଖତସାର ଭାବରେ। ଏହା ଏବେ ସବୁଜିମା ତିଆରିରେ ସହାୟକ ହେଉଛି, ଚାଷୀ ବ କ୍ଷେତକୁ ବଳ ଦେଉଛି। ଏଇଟା ଯେଉଁ ଆମର କତାଗୁଣ୍ଡରୁ ତିଆରି କରାଯାଉଛି ଜୈବିକ ସାର, ଏଇଟା ଆମର କତାଗୁଣ୍ଡ ନିମ ବନମିଲ ବ୍ୟବହାର କରାହେଇକି ଏଇଟା ଗୋଟେ ଜୈବିକ ସାର ତିଆରି କରାଯାଉଛି। ରାସାୟନିକ ସାର ଅପେକ୍ଷା ଏଇଟା ଜୈବିକ ସାରଟା ବହୁତ ମାନେ ଫଳପ୍ରଦ ହେଉଛି। ଏବେ ଆମର ଖତ ଏବଂ ପିଡ଼ିଆକୁ ବ୍ୟବହାର କରୁନାହାନ୍ତି ପ୍ରାୟ ଲୋକ, ଯାହା ତା ଦ୍ୱାରା ଉପକୃତ ନ ହେଉଛନ୍ତି, କିନ୍ତୁ ଏଇ ଯେଉଁ ଜୈବିକ ସାରଟା ବ୍ୟବହାର କରିକି ବହୁତ ଉପକୃତ ହେଉଛନ୍ତି। ଆଖପାଖର ଆମ ଗାଁର ଆଖପାଖ ଅଞ୍ଚଳର ଲୋକମାନେ ବି ଏଠୁ ସାର ନେଉଛନ୍ତି, ଆଉ ମୁଁ ନିଜେ ମଧ୍ୟ ବ୍ୟବହାର କରୁଛି, ନିଜ ବିଲରେ ନେଇକି ବାଇଗଣଠୁ ଧରି କାକୁଡ଼ି ଧାନ ବିଲରେ ମଧ୍ୟ ବ୍ୟବହାର କରୁଛି ଏହାକୁ ନେଇକି, ଭଲ ଫଳ ବି ଫସଲ ମଧ୍ୟ ଆସୁଛି। ଆମେ ତ ଆଗରୁ କିଛି ଜାଣିନଥିଲୁ, ଏବେ ପାଖରେ ତିଆରି ହେବାରୁ ଆମେ ଏଥିରୁ ନେଇ କିଛି ପକାଇବାରୁ ମାନେ ଆମକୁ ଟିକିଏ ପିଡ଼ିଆ ଇଏରୁ ଟିକିଏ କମ୍ ପଡ଼ୁଛି, ପିଡ଼ିଆଟା ପକାଇବା ପାଇଁକି ଆମକୁ ଟିକିଏ କମ୍ ହେଉଛି। ନହେଲେ ସଦାବେଳେ ଖତ ବ୍ୟବହାର ନ କରିକିରି ଆମକୁ ସବୁବେଳେ ପିଡ଼ିଆକୁ ଅପେକ୍ଷା କରୁଥିଲୁ, ଏବେ ତ ଆଉ ପିଡ଼ିଆକୁ ସେତେ ୟୁଜ୍ ନ କରିକିରି ଏଥିରୁ କିଛି ପକାଇଲା ପରେ ପିଡ଼ିଆ ଅଂଶ ଟିକିଏ କମ୍ ପକାଇବାକୁ ପଡ଼ୁଛି ଆମକୁ। ଗଛରେ ଦେଲା ମାତ୍ରେ ଏସବୁ ଗଛ ମୂଳଟା ମାଟିଟା ଟିକିଏ ଥଣ୍ଡା ରଖୁଛି, ତାପରେ ଗଛର ଚେରଟା ବି ବହୁତ ଜୋରରେ ଚାଲୁଛି, ତାପରେ ଗଛଟା ଟିକିଏ ହୃଷ୍ଟପୃଷ୍ଟ ରହୁଛି, ଗଛଟା ଟିକିଏ ଗ୍ଲେଜ୍ ରହୁଛି ମାନେ କଳା ଅଂଶ ରହୁଛି, ଆଉ ଗଛଟାକୁ ସିଏ କେବେ ରୋଗ ପୋକରୁ ବି ମଧ୍ୟ କିଛିଟା ସେଭ୍ କରୁଛି। ସୋନୁଙ୍କ ଜୈବିକ ଖତ ତିଆରି ୟୁନିଟ୍‌କୁ ଆମେ କେବଳ ତାଙ୍କର ବ୍ୟବସାୟିକ ଉନ୍ନତି ବୋଲି କହିପାରିବା ନାହିଁ, ମାଟିରେ ମାଟି ହୋଇଯାଉଥିବା ଦ୍ରବ୍ୟକୁ ସେ ମୂଲ୍ୟ ଯୋଗ କରି ପରିବେଶ ଓ ଖାଦ୍ୟକୁ ବିଷମୁକ୍ତ କରିବା ସହ ଅନେକଙ୍କ ରୋଜଗାରରେ ସହାୟକ ହୋଇପାରିଛନ୍ତି। ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।